ସୁଠାମ ସୁଢଲ ଅଙ୍ଗ ସୃଷ୍ଟବ ଭିତରେ ଦୀର୍ଘ ଦେହ ଉନ୍ନତ ନାସା ଆୟତ ଚକ୍ଷୁ ଦୃପ୍ତ ସିଂହର ଠାଣି ମସ୍ତକରେ ଶୋଭା ପାଉଛି ମୟୂର ଚନ୍ଦ୍ରିକା। ଆଉ ସେଇ ମୟୂର ଚନ୍ଦ୍ରିକା ଶୋଭା ପାଉଥିବା ପ୍ରଭୁ ଆପଣ କିଏ? ଆପଣ ଯଶୋଧାର ପ୍ରାଣଧନ, ନନ୍ଦ ବାବାର ନନ୍ଦ ନନ୍ଦନ, ଗୋପିକା ହୃଦଚନ୍ଦନ, ରାଧାର ହୃଦସ୍ପନ୍ଦନ ଆପଣ। ଆଉ ଆପଣ ହେଉଛନ୍ତି ଆମ ପାଇଁ ସେଇ ଗୋପର ଗୋପାଳ, ସେଇ ରସିକେନ୍ଦ୍ର ରସରାଜ, ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ଆଉ ଆମେ ଆପଣଙ୍କୁ ସମର୍ପି ଦେଇଛୁ ଆମ ଘରେ ତିଆରି କରିଥିବା ସକଳ ଜିନିଷ। ସେ ସକଳ ଜିନିଷ କ'ଣ ନା ହୁଏତ ଗୋପାଳ ଘର ପ୍ରଭୁ ଆମର କ'ଣ ଆଣିଥାନ୍ତୁ? ଆଉ ସେଇ କ୍ଷୀର, ଦହି, ଦୁଧ, ଛେନା ଏଇ ଆପଣଙ୍କୁ ସମର୍ପି ଦେଇ ଆମ ଭାବନାର ଦୀପ୍ତତା ଆପଣଙ୍କ ପାଖରେ ପରିପ୍ରକାଶ କରିଛୁ। ସେଇଥିପାଇଁ ତ କେତେ କଥା ଦିନେ ହୁଏତ ମା ରାଧାରାଣୀ ଡାକିକିରି ପଚାରିଛି, ବିଶାଖା ବିଶାଖା ଶୁଣୁ ଶୁଣୁ ଲ ବିଶାଖା, ଆଲୋ କିଏ ନ ଯାଉଛି ଯମୁନା ଘାଟକୁ ଜଳ ଆଣିବାକୁ, କିଏ ନ ଯାଉଛି ଯମୁନା ଘାଟକୁ ଜଳ ଆଣିବାକୁ? ଦେଖ ସେଇ ଜଳରେ ତ ପୁଣି ପ୍ରପାଦକ ପ୍ରସ୍ତୁତ ହେଉଛି। ସେଇ କଥା କହିଲା ବେଳେ ରାଧାକୁ ରାଧା କହିଛି ବିଶାଖା ଆଗରେ, କହିଲା କାବା ନ ଯାତି ଯମୁନା ଜଳପୂରଣାୟ, କାବା ନ ଯାତି ମଥୁରା ଦଧି ବିକ୍ରଣାଞ୍ଚ, କାବା ହରିକଥା ଗୁଣ ନଚକୀର୍ତ୍ତୟନ୍ତି, ହେଲେ ରାଧା ଲଲାଟ ପଟଳେ ଅପବାଦ ନାଗରା, କିଏ ନ ଯାଉଛି ଯମୁନା ଜଳ ଆଣିବାକୁ? ଉପରୁ କ'ଣ ଜଳ ସଂଗ୍ରହ ପାଣିଆପଟ ସେବକ କରୁନାହାନ୍ତି? ମଥୁରା ହାଟକୁ କ'ଣ ଦଧି ବିକିବାକୁ ସକଳ ଗୋପଗୋପାଳୁଣୀ ଯାଉନାହାନ୍ତି? ହେଲେ ହରିକଥା ଗୁଣ ବା କିଏ କୀର୍ତ୍ତନ ନ କରୁଛି? ସକଳ ଜଗତରେ ତ ସମସ୍ତେ ହରିକଥା ଗୁଣ କୀର୍ତ୍ତନ କରି ଆନନ୍ଦ ଲାଭ କରୁଛନ୍ତି। ଯଦି ରାଧା କଲା, ଯଦି ରାଧା କଲା, ଇଏ ଗୋପଦାଣ୍ଡରେ କାହିଁକି ନାଗରା ବାଜୁଛି? ରାଧା ନାଁରେ, ରାଧା ନାଁରେ କାହିଁକି ନାଗରା? ସେ କଥା ପ୍ରଭୁ ମାୟାଧର ତମେ ହିଁ କହିପାରିବ, କାହିଁକିନା ତମେ ଜାଣିଛ ବ୍ରହ୍ମା ଯେଉଁ ଅପୂର୍ବ ଟାଙ୍ଗଣରେ ଗଢ଼ିଛନ୍ତି ସେ ଅପୂର୍ବ ମୂର୍ତ୍ତି, ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ପ୍ରିୟ ଦେବାଙ୍ଗ ତଙ୍ଗନମାମି ହରିପ୍ରିୟେ, ସେ ଭାବନାର ଉଚ୍ଚାଟ କେବଳ ତମେ ଜାଣିଛ। ସେ ଅମଳ କମଳ କାନ୍ତି, ସେ ଗୌରାଙ୍ଗ ବର୍ଣ୍ଣିକି ତିଆରି କରିବାର ଭାବଧାରା ତୁମରି ପାଖରେ ଅଛି। ଭାଗବତ ତ ସେ କଥାକୁ ଉଚ୍ଚାରଣ କରିପାରିଲେନି, ସେ କଥା ଉଚ୍ଚାରଣ କରି ନ ପାରି ହୁଏତ ଭାଗବତକାର ଆପଣଙ୍କୁ ପ୍ରଶ୍ନ ପଚାରିଥିବେ, ତ୍ୱଚରିତ ଭାଗବତ ରାଧା ନାମ କାହିଁ, ତ୍ୱଚରିତ ଭାଗବତ ରାଧା ନାମ କାହିଁ, କେଉଁଠୁ ପାଇଲୁ ରାଧା କହରେ କହ୍ନେଇ। ତେଣୁ ସେଇ ଭାବନାର ଉଚ୍ଚାଟ ଭିତରେ ପ୍ରଭୁ ଆଜି ହୁଏତ ବୈଷ୍ଣବ୍ୟମାନେ ଭାବୁଥିବେ କି ଆନନ୍ଦ, କି ଆନନ୍ଦ! ଏଇ ଆନନ୍ଦର ବାତାବର୍ତ୍ତ ଭିତରେ ସଂଗୃହୀତ ଜଳରାଶି, ଆଉ ସେ ଜଳରାଶିକୁ ନେଇ ତାଧିରେ ତନ୍ମଧ୍ୟରେ ମିଶ୍ରିତ ହୋଇଥିବା ହୁଏତ ଅଷ୍ଟ ପଦାର୍ଥ, ଯାହା କହୁଥିଲେ ଟିକିଏ ଆଗରୁ ସେ ଗୋଲମରିଚ ଗୁଣ୍ଡ ହେଉ, ସେ ଅଳେଇଚ ଗୁଣ୍ଡ ହେଉ, ସେ ଛେନା ହେଉ, ସେ ଛାଚି ହେଉ, ସର ହେଉ, ଯାହା କିଛି ପକେଇ ଆପଣମାନଙ୍କ ସମ୍ମୁଖରେ ସମର୍ପିତ କରିବାକୁ ଗଲାବେଳେ ଏଇ ଯେଉଁ ଭାବଧାରା, ଏ ଭାବଧାରା ଭିତରେ ଇଏ ଜାତି ଜଣେଇ ଦେଇଛି ଗୁଣ୍ଡର୍ବାଣ ରାଜତନୟା ଯେତେବେଳେ ଆପଣଙ୍କୁ ପ୍ରତିଷ୍ଠା କରିଛି ଇନ୍ଦ୍ରଦ୍ୟୁମ୍ନଙ୍କର ପାଟରାଣୀ, ସେଦିନ ପରେ ଆମ ଗୁଣ୍ଡିଚା ରାଣୀ ନିଜେ କହିଛି, ଯେତେ ଦଉଥିବୁ ସେତେ ଖାଉଥିବ ନ ଶୁଖିବ କେବେ ହାତ, ଯେତେ ଦଉଥିବୁ ସେତେ ଖାଉଥିବ ନ ଶୁଖିବ କେବେ ହାତ। ଲୋକ କହୁଥିବେ ଖାଇବା ଠାକୁର ନୀଳାଚଳ ଜଗନ୍ନାଥ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳ ଜଗନ୍ନାଥ। ତେଣୁ ତମେ ଖାଇବା ଠାକୁର, ଖାଇବା ଦିଅ ପ୍ରଭୁ, ଭୋଜନୀ ଦିଅ, ଯେତେ ଦେବୁ ସେତେ ଖାଇବ, ସେଥିରେ କେବେ ତୁମର ଉଣା କରିବୁନି ଆମେ। ଇଏ ଜାତି ତୁମକୁ ସେଇ ଭାବନାର ଉଚ୍ଛ୍ୱାସ ଭିତରେ, ସେଇ ପ୍ରକୃତିର ଭାବଧାରା ଭିତରେ ସକଳ ଜିନିଷକୁ ସମର୍ପଣ କରିଦେଇ, ବସ୍ତ୍ର ଯଦି ପିନ୍ଧିବ ସେ ତୁମକୁ ସମର୍ପଣ ହେବ, ବିବାହ କରିବ ତୁମ ପାଖରେ ସମର୍ପିତ ହେବ, ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବ ତା ଦେହରେ ସମର୍ପିତ କରିବ, ପ୍ରାୟଶ୍ଚିତ କରିବ ସେଥିରେ ବି ଡାକିବ ବିଷ୍ଣୁର ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣଂ ଭାଜନଂ ଯତ୍ର ଜାୟତେ ପୁରୁଷୋସ୍ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନୀଳୟାଚ୍ୟୁତ ଗୋବିନ୍ଦଂ ପୁଣ୍ଡରିକାକ୍ଷ ରକ୍ଷ ମାହାଂ ଶରଣାଙ୍ଗତ। ପ୍ରଭୁ ପ୍ରାୟଶ୍ଚିତ ବି କଲାବେଳେ ତୁମରି ଚରଣାରବିନ୍ଦ ତଳେ ଶରଣ ନେବି, ଆଉ ତୁମେ ଶରଣବତ୍ସଳ ବାନା ଉଡ଼ଉଛ ବୋଲି ସେ ଶରଣବତ୍ସଳ ବାନାରେ ତୁମେ ହିଁ ମୋତେ ଶରଣ ଦେବ। ଇଏ ସବୁ ଭିତରେ ନିଯୋଗ ଖଞ୍ଜିଛ। ଆଜି ପାଣିଆପଟ ସେବକ ମନରେ ସେତିକି ଆନନ୍ଦ ଯେ ମୁଁ ପ୍ରଭୁ ସେବାରେ ଲାଗିଛି, ଇଏ ସେବା ହୁଏତ ଆଜି ସରିବ, ଆଉ ପୁଣି ବର୍ଷେ ଅପେକ୍ଷା କଲେ ଯାଇକିରି ଇଏ ସେବା ପାଇବି, ଇଏ କୂପରୁ ପୁଣି ପାଣି ନେଇ ତୁମ ପାଇଁ ପ୍ରପାନକ ପ୍ରସ୍ତୁତ କରିବି।